ପୁଣି ହସିବ ମନୁଶ୍ରୀ, ଆଗ ଭଳି ସ୍କୁଲ ଯିବ, ପୂର୍ବ ଭଳି ସ୍କୁଲ ସାଙ୍ଗମାନଙ୍କ ସହ ଖେଳିବ। ଏଥିପାଇଁ ସହଯୋଗର ହାତ ବଢ଼ାଇଛନ୍ତି ଆଦାନୀ ଗ୍ରୁପ ମୁଖ୍ୟ ଗୌତମ ଆଦାନୀ। କହିଛନ୍ତି ଖୁବ୍ ଶୀଘ୍ର ଭଲ ହୋଇଯିବ ମନୁଶ୍ରୀ। ସହାୟତା ପାଇଁ ସେ ଆଦାନୀ ଫାଉଣ୍ଡେସନକୁ ନିର୍ଦ୍ଦେଶ ଦେଇଛନ୍ତି। ଆଦାନୀ ଫାଉଣ୍ଡେସନ ସେମାନଙ୍କ ପରିବାର ସହ ଯୋଗାଯୋଗ କରୁଛନ୍ତି। ମନୁଶ୍ରୀ କିଭଳି ଶୀଘ୍ର ଆରୋଗ୍ୟ ହେବ ଏଥିପାଇଁ ଆଦାନୀ ଫାଉଣ୍ଡେସନ ପକ୍ଷରୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦିଆଯିବ। ତେବେ କିଏ ଏହି ମନୁଶ୍ରୀ? ମନୁଶ୍ରୀ ହେଉଛି ଲକ୍ଷ୍ନୌର ଏକ 4 ବର୍ଷର ଝିଅ, ଯାହାର ହାର୍ଟରେ ଏକ ଛିଦ୍ର ସୃଷ୍ଟି ହୋଇଛି। ଏହାର ଚିକିତ୍ସା ପାଇଁ ଦରକାର ଲକ୍ଷାଧିକ ଟଙ୍କା। ପରିବାର ପାଖରେ ଅର୍ଥ ନଥିବା ଟ୍ୱିଟ୍ କରି ଆଶୁତୋଷ ତ୍ରିପାଠୀ ନାମକ ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ସାହାଯ୍ୟ ମାଗିଥିଲେ। ଏହା ଦେଖିବା ପରେ ସହଯୋଗର ହାତ ବଢ଼ାଇଛନ୍ତି ଗୌତମ ଆଦାନୀ। ମନୁଶ୍ରୀ ସୁସ୍ଥ ହେବା ପାଇଁ ଯାହା କିଛି ଦରକାର ସହଯୋଗ କରିବା ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ଏଥିପାଇଁ ଆଦାନୀ ଫାଉଣ୍ଡେସନକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଡାକ୍ତର କହିଛନ୍ତି ଯେତେ ଶୀଘ୍ର ଅର୍ଥ ଯୋଗାଡ଼ ହୋଇପାରିବ ମନୁଶ୍ରୀଙ୍କର ଅପରେସନ ହେବ, ଆଉ ଖୁବ୍ ଶୀଘ୍ର ମନୁଶ୍ରୀ ପୂର୍ବଭଳି ସାଙ୍ଗମାନଙ୍କ ସହ ସ୍କୁଲ ଯାଇପାରିବେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।